କହୁନ ମତେ ସଭାରେ କିଛି କହିବାର ସୁଯୋଗ ମିଳିଥିବାରୁ ଆଉ ଏଇଟା ଭାବୁଛ ଆମ ସ୍କୁଲରେ ଶିଶୁ ଦିବସ ଚାଲିଛି ସରପଞ୍ଚ ଇଲେକ୍ସନ ପାଇଁ ତମେ ଭାଷଣ ଦଉଛ କଣ କହିବି କହୁନୁ? ଗାଁର ପାନୀୟ ଜଳ ବିଷୟରେ କୁହ ଭାଇ। ଆମ ଗାଁ ମଦ ନା କାଲି ମୁଁ ଦେଖିଲି ଆର ଗାଁ ଛକରେ ମଦ ପେକି ପଡିଥାଏ। ଆର ଗାଁ କୁକୁର ତା ମୁହଁରେ ମୁତି ଦେଇଗଲା। ଆମ ଗାଁରେ ଗୋଟେ ମଦ ଦୋକାନ ନାହିଁ, ସେଥିପାଇଁ ମଦ ନା ଆର ଗାଁ ଛକରେ ମଦ ପିଇ ପଡିଥିଲା। ଏଇଟା କେତେ ଦୂର ଠିକ ହଉଛି? ଯଦି ଆମ ଗାଁରେ ଗୋଟେ ମଦ ଦୋକାନ ହୁଅନ୍ତା ତାହେଲେ ଆମ ଗାଁ ଲୋକ ଆମ ଗାଁ ବଜାରରେ ମଦ ପିଇକି ପଡନ୍ତେ। ଆଉ ଆମ ଗାଁ କୁକୁର ଆମ ଗାଁ ଲୋକଙ୍କ ମୁହଁରେ ମୁତନ୍ତା। ଆଉ ଗର୍ବର କଥା କଣ ହେଇପାରେ? ଭାଇ ପାନୀୟ ଜଳ ହେଲା କୃଷି ଉପରେ ଟିକେ କୁହ କୃଷି ଉପରେ ଆମ ପଞ୍ଚାୟତ ଗୋଟେ କୃଷି ବହୁଳ ପଞ୍ଚାୟତ, ଘରେ ଘରେ ଚାଷୀ, ଘରେ ଘରେ ଚାଷ। ସେଥିପାଇଁ ମୁଁ ଭାବୁଛି ମୁଁ ପଞ୍ଚାୟତ ଇଲେକ୍ସନରେ ଜିତିଲା ପରେ ଏଇ ଯୋଉ ଧାନ ଚାଷରୁ କେତେ ପଇସା ଇନକମ୍ ହଉଛି ଗୋଟେ ଭଲ ନୂଆ କଥାଟା ଆମେ ଭାବିଛୁ। ଯଦି ଧାନ ବଦଳରେ ଗଞ୍ଜେଇ ଚାଷ କରାଯାଆନ୍ତା ତାହେଲେ ଆମ ଗଞ୍ଜେଇ ସାରା ଭାରତ ବର୍ଷରେ ନାଁ କରନ୍ତା। এই রিয়া চক্রবর্তী ବି କହନ୍ତା ଭୁବନେଶ୍ୱର ନୁହଁ ଆମ ପଞ୍ଚାୟତରେ ମିଳୁଛି ସବୁଠୁ ବେଷ୍ଟ ଗଞ୍ଜେଇ।